গঞ্জাম ভঞ্জনগর ও জগন্নাথ প্রসাদ ব্লক অঞ্চলের পানিরে ভাসুছে ধান লঘুচাপ জনিত বর্ষা লাগি রই সাধারণ জনজীবন অস্তব্যস্ত এষী কূল অধিকা ক্ষতি সহি পাচলা ধান কু কাটি জমি নিহণ পকাই লঘুচাপ বর্ষার তা ভিজিযাইছে চাষ জমি বর্ষা পাড়ি জমি রই এ ধান ঘরক আনাই চাষির ঝাড়বুয়া পরিশ্রম এবে পাুছে প্ৰথমৰু বৰষা নথা কাৰণী মানে বিলম্বৰে আৰম্ভ কৰিলে তাৰ চাষ জমি এইবাৰ পঢ়ি হৈ পিছে অদিনীয়া বৰষা পাই জমিৰে ধান ফচল নষ্ট হে থোৱা দেখি চাষী কূল এবাৰ মুৰে হাত বছিছে আজি দেখোন এইবাৰ বৰ্ষা পাক ঠিক নিলব মটৰ পকাইকি পকাইছ কৰি বৰ্তমান যাওঁ বৰ্তমান ধান বৰ্ষা হৈ নষ্ট হৈ গ'ল

ଯିଏ ଅମଳ ବର୍ତ୍ତମାନ ପାଣିରେ ଭାସୁଛି ଖାସ୍ କରି ଗଞ୍ଜାମର କେଉଁ କେଉଁ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି କେତେ ପରିମାଣର ଚାଷ ନଷ୍ଟ ହୋଇଥିବା ଆକଳନ କରୁଛନ୍ତି ଚାଷୀ ଅପୂର୍ବ ନିଶ୍ଚିତ ଭାବେ ଗତକାଲିଠାରୁ ଏବଂ ପୂର୍ବ ରାତି କଥା କହିବା ଆଜି ମଧ୍ୟ ତମାମ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ବେହାଲ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଛତ୍ରପୁର ବ୍ଲକ ଗୋପାଳପୁର ବ୍ରହ୍ମପୁର ଭଞ୍ଜନଗର ଆସ୍କା ଖଲିକୋଟ ଏହିସବୁ ଅଞ୍ଚଳରେ ଶହେ ମିଲିମିଟରରୁ ଅଧିକ ଯେହେତୁ ବର୍ଷା ହେଉଛି ଲଗାତାର ଭାବରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଚାଷୀ କୂଳ ହତାଶ ହୋଇପଡ଼ିଛି ଗୋଟିଏ ପଟେ ଦିଗପହଣ୍ଡି ସାନଖେମୁଣ୍ଡି ପଟେ ଏମିତିକି ରାସ୍ତା ଧୋଇ ଦେଇଥିବାର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଅନ୍ୟପଟେ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି ସେପଟେ ଖଲିକୋଟ ବ୍ଲକରେ ମଧ୍ୟ କିଛି ଜାଗାରେ জলমগ্ন হৈছিল অন্পটে যেমি গঞ্জাম ব্লক কথা কয় বা কবিসূৰ্য নগৰ পোলচৰা এইসবু অঞ্চলৰে মূৰ্ণভাৱে গঞ্জাম জিলাৰ চাছীকূল গোটেই পটে ହତାଶ ହୋଇପଡ଼ୁଛନ୍ତି ପ୍ରତ୍ୟେକଟି ଏ ଜମିରେ ଲହଡ଼ା ମାରୁଛି ସମ୍ପୂର୍ଣ୍ଣ ଭାବେ ଲଘୁଚାପ ଜନିତ ବର୍ଷା ଜଳ ଆଉ ବିଶେଷ ଭାବେ ବ୍ରହ୍ମପୁର ସହରର କଥା ଯଦି କହିବି ବ୍ରହ୍ମପୁର ସହରରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ କିଛି ଅଞ୍ଚଳରେ ହରିଡ଼ାଖଣ୍ଡିର କିଛି ଅଞ୍ଚଳ କଥା କହିବା ଯେମିତିକି ଆସ୍କା ରୋଡ଼ର କିଛି ଅଞ୍ଚଳ କଥା କହିବା ସେହିସବୁ ଅଞ୍ଚଳରେ ଘର ଭିତରେ ମଧ୍ୟ ପାଣି ରହୁଛି एवं जे में थुलू, ए भए सक्ल आम देखाउ गजपति नगर र कि अञ्चल जमिक रुत यही अञ्चल बर्तमान वर्षार परिमाण टिके टिके कमिची ति टिके वर्षा जल निष्कासन हुन्छ ड्रेनेजद्वारा कि सहर ड्रेनेज व्यवस्था जेहेतु विपर्यस्त हुन्छ वर्तमान पि आउने वर्षा टिक टिकै आरम्भ होला नि आउरी दुई दिन लगातार कन्टिन्यु वर्षा अचि ତ ସେଇ ବର୍ଷାରେ ନିଶ୍ଚିତ ଭାବେ ସହରର ସ୍ଥିତି କଥା କହିବା ଗ୍ରାମାଞ୍ଚଳର ସ୍ଥିତି କଥା କହିବା ସମ୍ପୂର୍ଣ୍ଣ ଭାବେ ବେହାଲ ହେବା ପରିସ୍ଥିତିରେ ଏବଂ କ'ଣ ସରକାରୀ ଅଧିକାରୀ ହୁଅନ୍ତୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ସମସ୍ତେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି ଅପୂର୍ବ ତା ସହିତ ପିତମ୍ବର ଗୋଟେ ଗୋଟେ ଚାଷୀ ତ ବେହାଲ ଅଛନ୍ତି ଏଥିସହିତ ଏ ଚିତ୍ର ମଧ୍ୟ ସ୍ଥାପନକୁ ଆସୁଛି ଯେ ସହରର ଅନେକ ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ଜମି ରହିଛି प्रशासन तरफ व्यवस्था म्यूनिसीपाल्टीपोरे भाव सुखा जातायत स्वा देखु सकाल जो चित्र देखा संपूर्ण भाव जो अंचल ले रही चुना बर्तमान से अचल रही आंठू ए लाख पाला जदियों बर्तमान घंटाए बर्षा छाड़ा कि वर्षा आरंभ होगा पुणी आउ थे पा जमिजी संपूर्ण भाव घर घर की पानी जमीजी ତ ସେ ଭିତରେ ଦେଖିବାକୁ ଗଲେ ଯଦିଓ ଆଜି ପାହାନ୍ତିଆ ସମୟ ଅର୍ଥାତ୍ ତିନିଟାରୁ ଚାରିଟା ଭିତରେ ସମ୍ପୂର୍ଣ୍ଣ ଭାବେ ଘର ଭିତରକୁ ପାଣି ପ୍ରବେଶ କରିଥିଲା ଆଉ ପାଣି ପ୍ରବେଶ କରିବା ପରେ ପରେ ଘର ଭିତରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ଆମେ ସରକାରୀ ଅଧିକାରୀମାନଙ୍କୁ ଦୀର୍ଘ ବର୍ଷ ଧରିକି ଦାବି ଜଣାଉଛୁ କିନ୍ତୁ ବିଏମ୍ସିର କୌଣସି ଅଧିକାରୀ ନା ଶୁଣୁଛନ୍ତି ନା ଜିଲ୍ଲା ପ୍ରଶାସନ ଶୁଣୁଛି କେହି ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଏବଂ ଆଗ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ ଯେମିତିକି ଯେଉଁ ପ୍ରଶ୍ନ କରୁଥିଲେ ଯେ ସରକାରୀ ବାବୁମାନେ ବା ସରକାରୀ ଅଧିକାରୀ କେହି ଆସିଲେଣି କି ଗ୍ରାଉଣ୍ଡ ଜିରୋକୁ କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେହି ବାସ୍ତବତା ଆମେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ଼ ବୁଲୁଛୁ କିନ୍ତୁ ସେହି ବାସ୍ତବତା ଦେଖୁନୁ ଯାହା ଲୋକଙ୍କୁ ମଧ୍ୟ ଅସନ୍ତୋଷ ଆଣୁଛି ଆଉ ବିଶେଷ ଭାବେ ଯେଉଁଭଳି ଭାବରେ ବ୍ରହ୍ମପୁର ସହର କଥା କହିବା ଗ୍ରାମାଞ୍ଚଳ କଥା କହିବା ଆହୁରି ଦୁଇ ଦିନ ଯେହେତୁ ଗଞ୍ଜାମ ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିପାରେ ବର୍ଷା ତ ଏହାକୁ ନେଇକି ଦୁଇଦିନ ମଧ୍ୟ ପ୍ରଭାବିତ ହୋଇପାରନ୍ତି ଗଞ୍ଜାମ ଜିଲ୍ଲାବାସୀ ତ ଏହାକୁ ନେଇକି ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ପଦକ୍ଷେପ ନେବା ଜରୁରୀ ମଧ୍ୟ ହୋଇପଡ଼ିଛି ଅପୂର୍ବ ଓକେ